ମୁଁ ଅନୁରୋଧ କରିବି ଶ୍ରୀମତୀ ପାରମିତା ଶତପଥୀଙ୍କୁ କି ସିଏ ତାଙ୍କର ବିଚାର ଟିକେ ରଖନ୍ତୁ। ଏହି ପ୍ରସଙ୍ଗ ନେଇ ମୁଁ ମୋର ଗୋଟିଏ ଛୋଟ କବିତା ଆପଣମାନଙ୍କୁ ଆଗରେ ପଢ଼ିବା ପାଇଁ ଆଗ୍ରହ କରୁଛି। ଜଣେ ନାରୀ ହିସାବରେ, ଜଣେ ସୃଜନଶୀଳ ମଣିଷ ହିସାବରେ ପ୍ରତ୍ୟକ୍ଷ ଅନୁଭୂତି ଆମର ନିହାତି ଦରକାର। ଜଣେ ସୃଜନଶୀଳ ମଣିଷ ପାଇଁ ପ୍ରତ୍ୟକ୍ଷ ଅନୁଭୂତି ଖୁବ୍ ଗୁରୁତ୍ୱପୂର୍ଣ୍ଣ, କିନ୍ତୁ ଜଣେ ନାରୀ ହିସାବରେ କେତେ ଦୂର ଆମେ ସେଇଟା ପାଇପାରିଛୁ। ଧରାଯାଉ ମୋ ନିଜ କଥା ମୁଁ କହୁଛି, ମୋର ଖୁବ୍ ଇଚ୍ଛା ଯେ ଦିନେ ଝରଝର ବର୍ଷା ହେଉଥିବା ରାତିରେ ରାଜରାସ୍ତାରେ ଏକୁଟିଆ ଠିଆ ହୋଇ ଭିଜନ୍ତି। ମୋର ବହୁତ ଇଚ୍ଛା ଯେ ପୂର୍ଣ୍ଣିମା ରାତିରେ ଏକୁଟିଆ ନଈ ପଠାରେ ଯାଇକି ଧଳା ଶାଢ଼ୀଟେ ପିନ୍ଧି ବୁଲୁଥାନ୍ତି, ବା ସମୁଦ୍ର କୂଳରେ ଏକା ଏକା ବସି ବଡ଼ ବଡ଼ ଢେଉକୁ ଗଣୁଥାନ୍ତି। ତାହା କ'ଣ କେବେ ସମ୍ଭବ ହୋଇପାରିବ? ନା, ଏ ସମାଜ ଆମକୁ ସେ ସୁଯୋଗ ଦେବ ନାହିଁ। ତେଣୁ ଜଣେ ସୃଜନଶୀଳ ମଣିଷ ହିସାବରେ ମୁଁ କେବଳ ମୋର ଅନ୍ତର୍ଦୃଷ୍ଟିକୁ ପରିବ୍ୟାପ୍ତ କରିପାରିବି ଏବଂ ଅନ୍ତର୍ମୁଖୀ ହୋଇ ନିଜ ଭିତରର କଳ୍ପନା ଶକ୍ତିକୁ ହିଁ ବ୍ୟାପ୍ତ କରିପାରିବି। ମୋର ବିଶ୍ୱାସ ଯେ ମାଟିରେ ପୋତିଦେଲେ ବି ନାରୀଟିଏ ଅଙ୍କୁରିତ ହୁଏ। ସମାଜଠାରୁ ସାମାନ୍ୟ ଶ୍ରଦ୍ଧା, ସମ୍ମାନ ଓ ସମ୍ବେଦନାର ପ୍ରତ୍ୟାଶା ରଖିଥିବା ନାରୀଟିଏ ମୋ ଆଖି ସାମ୍ନାରେ ସବୁବେଳେ ଝଲସି ଉଠେ।